हेलो फ्रेंड्स, आसंतु आज देखिया भाउज कौन प्रस्तुत करछंती। आज रेसीपी लाउराई लाऊ को काटुचंती, देखिया केमती कौन प्रस्तुत करिवे। मु देखिबी आपन मानंकु भी देखेबी। प्रथमे लाऊ रो चोपा छड़े दैचंती भलो हाबरे, ताकु धोईकी एपटरे ताकु चुना चुना करी काटिकी रखुचंती। पानी रो छाणी थिले फास्ट धोई की छाने दे चोपा छड़े रखी चंती। भाजा प्राय सब काटी सारे, आ गोटे पीस अच्छी पट पट। हाँ जल्दी काट जल्दी काट जल्दी काट। हाँ जल्दी जल्दी स्पीड काट स्पीड काट। देखा जाऊ केते स्पीड भाज काटी पार। देखिक काटिव ना, हाथ कटिजी कहीं तुम देखिक काट ना, स्पीड काटो पुणी तो हाथ काटिद। यहाँ लास्ट पीस चली भाज ये स्पीड टिके कले, बहुत स्पीड भी कले काटी। देखु भल भाव भी काटि नहीं सरु सरु करी सरीगला। एक्सपर्ट अच्छा काम एटा लास्ट को सरीगला काटा सर। आम पुओ ये ट्रैक्टर रे माटी पकाउ, ट्रैक्टर माटी आनी इटे पकाउ। दुष्ट पुओटा मटी भोकर आनी ट्रैक्टर रे पकाउ। କାଲି ଆମ ଘରଟା ମେଜିଆ ପଡ଼ିଥିଲା, ସେ ମେଜିଆରେ ମାଟି ଦିଆ ହେଉଛି, କଡ଼ରେ ପାଣି ରହି ଦିଆଯିବ ବୋଲି ପୁଅ ସେ କାମରେ ତା'ର ମାଟି ଟ୍ରାକ୍ଟରରେ ଭୋଇକି ଆଣିକି ପକାଉଛି। ଟ୍ରାକ୍ଟର ବି ଗଳି ପଡ଼ିବ ଏମିତି ପକାଉଛି, ଗଳି ପଡ଼ିବନି ଓଜାଡ଼ି ଦେବ ଟ୍ରାକ୍ଟର। ଓହୋ, ତା ଭିତରୁ କ'ଣ ପାଇଁ ମାଟି ପକା ହେଲା? ହଁ ତା ଭିତରୁ ମାଟି କାହିଁ ପଡ଼ିଲା? ଫିସ୍ ରହିବ ଓ ଫିସ୍ ଖାଇବ ବୋଲି ପାଣିରେ ମାଟି ପକାଯାଉଛି, ଗଡ଼ିଆରେ ମାଛ ପାଇଁ ଖାଦ୍ୟ ପକାଯାଉଛି, ସିଏ ସେଇଆ ଭାବୁଛି ଯେ ଫିସ୍ ଖାଇବା ପାଇଁ ମାଟି ପାଣି ଏଠି ଅଛି ମାନେ ଫିସ୍ ଅଛନ୍ତି, ତା ଦେହରେ ମାଟି ପକା ହେଉଛି ଖାଦ୍ୟ ଭଲି। ମୁଁ ତା ସାଙ୍ଗେ କଥା ହେଲା, ମୋତେ ଡର ମାଡ଼ୁଛି କାଳେ ମୋତେ ବିକିଦେବ। ସେ ଦୁଷ୍ଟ ତ ଦୁଷ୍ଟ, ଖାଲି ଦୁଷ୍ଟ ନୁହଁ, ବାଳୁଙ୍ଗା ଦୁଷ୍ଟ। ଏଠି ଲାଉ ରାଇ ହେଉଛି, ପ୍ରଥମେ ଲାଉକୁ ଛୋଟ ଛୋଟ କରି କଟାଗଲା, କଡ଼େଇରେ ଜୋଗରା ହେଇ ତା ଦେହରେ ହଳଦୀ ବାଟଣ ସବୁ ଦିଆ ହେଇ ସିଝାଯିବ। ସିଝା ଗଲା ପରେ ସିଝିଗଲା ପରେ ତାକୁ ଅଲଗା ପତ୍ରକୁ କାଢ଼ି ଛୁଙ୍କ ଦିଆଯିବ।
ହେଇଗଲା, ସିଝି ଆସିଲା। ଏବେ ଏଇଟାକୁ କାଢ଼ିଦେଲେ ସିଝିଗଲା ବୋଲି। ଫୁଟଣ ଜିରା ପଞ୍ଚୁଫୁଟଣ ଫାଷ୍ଟ ପଡ଼ିଲା, ତାପରେ ଜିରା ପିଆଜ କି ବାସ୍ନା ଧନିଆ ପତ୍ର ଏବେ ପ୍ରସ୍ତୁତ ହେଇଗଲା ଲାଉ ରାଇ। ଏବେ ପ୍ରସ୍ତୁତ ଲାଉ ରାଇ ଆଗରୁ ତାଙ୍କ ସାର କ'ଣ ହେଇଯାଇଛି ତମେ ପଳେଇଲା ମାନେ ସେଇନି ପଳେଇଲା। ଏପଟେ ଡାଲି ଆମର ସିଝି ଯାଇଥିଲା ଗ୍ୟାସରେ, ପ୍ରେସରରେ ଡାଲି ଛୁଙ୍କ ହେଇଗଲା ବର୍ତ୍ତମାନ। ଡାଲି ଆମର ସିଝିଥିଲା, ଲୁଣ ହଳଦୀ କରଡ଼ ଯାଇ ପାଣି ଦିଆ ହେଇ ଟମାଟୋ, ଏବେ ଛୁଙ୍କ ହେଇଗଲା ଡାଲି, ଆଉ ଏପଟେ ଲାଉ ରାଇ ରେଡ଼ି, ଆଉ ଖାଲି ଶାଗ ହେବ। କଡ଼େଇରେ ପ୍ରଥମେ ଶାଗ ସିଝା ହେଇଗଲା। ଏଇଟା ଆମର ସବୁ ପ୍ରକାର ଶାଗ ମିକ୍ସ ଅଛି, ମାନେ ତମେ ତାକୁ ଖାଲି ନମସ୍କାର ଜଣେ ନମସ୍କାର ପାଞ୍ଚ ହଜାର ଦେବ, କିନ୍ତୁ କାମ ଖାତା କଲମ ବି ସେ ଲେଖିପାରିବା ଦରକାର ନାହିଁ, ତାହେଲେ ମାମୁଁ ରଖିଥିଲା। ଏବେ ନୂଆ ଷ୍ଟାଇଲର ଗୋଟେ ହେଉଛି କରଛୁଲି, ଟିକେ ତେଲ ପଡ଼ିବ, ଆଗ ଗରମ ହେଇଗଲା କାଳେ ପାଣି ଲାଗିଥିବ, ତେଲ ପଡ଼ିଲେ ଫୁଟିବ ସେଥିପାଇଁ। ସୋରିଷ ତେଲ, ଏଇଟା ଆମର କି କି ଶାଗରେ ପ୍ରସ୍ତୁତ ହେଇଛି, ପାଳଙ୍ଗ, ନେଉଟିଆ, ତାପରେ କଖାରୁ ପତ୍ର, କୋଳି ପତ୍ର, ମୂଳା ପତ୍ର, ସୋରିଷ ପତ୍ର, ଧନିଆ ପତ୍ର, ଖଡ଼ା ଶାଗ, ସୋରିଷ ପତ୍ର, ଏଇସବୁ ସବୁ ପ୍ରକାର ଶାଗର ମିକ୍ସ ହେଇଛି। ଶୁଖିଲା ଲଙ୍କା ପଞ୍ଚୁଫୁଟଣ ଏବେ ପଡ଼ିଲା ରସୁଣ ଏବେ ବାସ୍ନା ପୁରା ଆସିଲାଣି ରସୁଣର, ରସୁଣ ଫ୍ଲେଭର ବାସ୍ନା। ୱାଓ ବାଲା ସ୍ମେଲ।
दिंतु भल भाव आपण मैंने भी जदि चाहिए परिवा बड़े प्रस्तुत कर खाईपर शी बहुत टेस्टी लगे। एबे आमर प्रस्तुत हो गला शाग खरडा एबे मिल्स रेडी भाभी आमर खाइले बापा खाया को दे समस्त खाइले प्राय आउ जो मैंने खाइबे आसंतु।